ଏବେ ଆସନ୍ତୁ ରାଜାଙ୍କର ଅସ୍ତ୍ରଶସ୍ତ୍ର ଘର ସବୁ ଦେଖିବା, କେମିତି ସବୁ ଅସ୍ତ୍ରଶସ୍ତ୍ର ରଖୁଥିଲେ ଘର ଭିତରେ। ସବୁ ଅସ୍ତ୍ରଶସ୍ତ୍ର ଏବେ ଦେଖିବା ଏବଂ ଲାଇଟ୍ ହାଉସ୍ ଦେଖିବା। ରାଜାଙ୍କର କବାଟ यहाँ पे नहीं गया। ଚତୁଃପାର୍ଶ୍ୱରେ ଖାଲି ଅସ୍ତ୍ରଶସ୍ତ୍ର ଖାଲି ମାନେ ସୁସଜ୍ଜିତ ଅବସ୍ଥାରେ ଅଛି। ପୁରା ବଢ଼ିଆ ବାଗରେ ସବୁ ଅସ୍ତ୍ରଶସ୍ତ୍ର ସଜେଇଛନ୍ତି। ଏଇଟା ବୋଧେ ରାଜାଙ୍କର ଆମର ପ୍ଲେଗ୍ରାଉଣ୍ଡ। ଏପଟେ ଆଗରେ ଦେଖିପାରୁଥିବେ ସବୁ ଚାରି ସାଇଡ଼୍ରେ ଅସ୍ତ୍ରଶସ୍ତ୍ର ସବୁ ଖଞ୍ଜା ହେଇଛି, ମାନେ ଯେମିତି ଶତ୍ରୁ ଆଟାକ୍ କରିପାରିବେନି। ମାନେ କେତେ ଡେଭଲପ୍ ଥିଲା ରାଜାଙ୍କର ସବୁ ଅସ୍ତ୍ରଶସ୍ତ୍ରଗାର, ଅସ୍ତ୍ରାଗାର। ଇଏ ହେଉଛି ସାଇଡ଼୍ରେ, ସମୁଦ୍ର ସାଇଡ଼୍ରେ ସବୁ ବାଉଣ୍ଡ୍ରି ସାଇଡ଼୍ରେ ସବୁ ଅସ୍ତ୍ରଶସ୍ତ୍ର ରଖାହେଇଛି। ଏ ହେଉଛି ଛୋଟ ଲାଇଟ୍ ହାଉସ୍ଟେ। ଲାଇଟ୍ ହାଉସ୍ ଏ ଗୁଣ୍ଡୁଚି ମୂଷା କ'ଣ କରୁଛୁ ରେ? ସେ ଦୌଡ଼ିକି ପଳେଇଲା। ଏବେ ଯିବା ମେନ୍ ଅସ୍ତ୍ରାଗାର ଘରକୁ। ମେନ୍ ଅସ୍ତ୍ରାଗାର ଘର ଆଗ ଏଇଠି ନୁହେଁ, ସେ ସାଇଡ଼୍ ବାଉଣ୍ଡରୀ ସାଇଡ଼୍ରେ ସବୁ ଅସ୍ତ୍ରଶସ୍ତ୍ର ରଖିଛନ୍ତି। ୟା ପରେ ଆମେ ଯିବା ମେନ୍ ଅସ୍ତ୍ରାଗାର, ଯେଉଁଠି ସବୁ ବଡ଼ ବଡ଼ ଟ୍ୟାଙ୍କର ସବୁ ରଖୁଥିଲେ। ପ୍ରଥମ ଆମେ ସେପଟେ ଯେଉଁ ବାଉଣ୍ଡରୀ ସାଇଡ଼୍ଟା ଦେଖିଥିଲେ, ଏବେ ଏଇଟା ଉପର ଲେବୁଲ୍, ମାନେ କି ତଳ ଉପର ଏହି ସବୁ ସୁସଜ୍ଜିତ, ମାନେ ସେଫ୍ଟି ପାଇଁ ତଳ ଉପର ସବୁ ଡାହାଣ ପଟେ ଆପଣ ଦେଖୁଥିବେ ଏଠି ତାଙ୍କର ହେଉଛି ସବୁ ଶହୀଦ ସ୍ତମ୍ଭ। ସବୁ ତାଙ୍କ ରାଜା ମନ୍ତ୍ରୀ ଏବଂ ଯୁଦ୍ଧ କ୍ଷେତ୍ରରେ ଯେଉଁମାନେ ମୃତ୍ୟୁବରଣ କରିଥାନ୍ତି, ଏଠି ଶହୀଦ ସ୍ତମ୍ଭରେ ତାଙ୍କର ନାଁ ଲେଖା ହୁଏ ଏବଂ ଗୋଟେ ସ୍ମୃତି। ଏବେ ଚାଲନ୍ତୁ ଆଗକୁ ଯିବା। ଏସବୁ ଡେଭଲପ୍ କରିଛନ୍ତି ଫୁଲ ଫୁଲ ଗଛ ଲଗେଇକି। ଏଠିକାର ଯେଉଁ ଶାସନ ଚାଲିଛି, କେନ୍ଦ୍ର ଶାସିତ ଅଞ୍ଚଳ ଏଠି ପ୍ରଶାସନ ସବୁ ଏଟା ଦାୟିତ୍ୱ ନେଇଛି ରକ୍ଷଣାବେକ୍ଷଣ ପାଇଁ। ଏବେ ଯିବା ଏଇ ଲେଫ୍ଟ ସାଇଡ଼୍ରେ ଯେଉଁ ଘରଟା ଦେଖିପାରୁଥିବେ, ଏଇଠି ହେଉଛି ମେନ୍ ହେଉଛି ଅସ୍ତ୍ରାଗାର। ଏଇଠି ସବୁ ଗଳା ବାରୁଦ ସବୁ ରଖନ୍ତି। ଏ ହେଉଛି ସବୁ ଗୁଣ୍ଡୁଚି ମୂଷା, ଏଇସବୁ ହେଉଛି ଅସ୍ତ୍ରାଗାର ଦେଖିପାରୁଥିବେ। ମାନେ ଆଗରୁ ବି କେତେ ମାନେ ଅସ୍ତ୍ରଶସ୍ତ୍ର ପୁରା ହାଇ କ୍ୱାଲିଟିର ବ୍ୟବହାର କରୁଥିଲେ। ଏସବୁ ଭାଙ୍ଗି ରୁଜି କରି ପଡ଼ିଛି। ଦେଖନ୍ତୁ ସବୁ ବଡ଼ ବଡ଼ ଟ୍ୟାଙ୍କର, ସ୍ମୃତିସ୍ତମ୍ଭ ସବୁ ଯେଉଁ ରାଜାଙ୍କ ମାନଙ୍କର ଉଆସ ଗୁଡ଼ା ମାନେ ଆଟ୍ରାକ୍ଟିଭ, ପୁରା ଆଟ୍ରାକ୍ଟିଭ ଦେଖିପାରୁଥିବେ। ପୁରା ପଥରରେ ହିଁ ସବୁ ୟୁଜ୍ ହେଇଥିଲା। ଏଇଟା ହେଉଛି ଚର୍ଚ୍ଚ ରାଜାମାନଙ୍କର
ରାଜାଙ୍କର ଏଇ ହେଉଛି ଚର୍ଚ୍ଚ ମୁଖ୍ୟ ଚର୍ଚ୍ଚ। ସବୁ ପର୍ତ୍ତୁଗୀଜ ମାନେ ସବୁ ଶାସନ କରୁଥିଲେ, ତେଣୁକରି ଏମାନେ ଖ୍ରୀଷ୍ଟ ଧର୍ମର ଥିଲେ। ଏବେ ଚାଲନ୍ତୁ ଏବେ ବଡ଼ ଲାଇଟ୍ ହାଉସ୍ ପାଖକୁ ଯିବା। ଏଇଠି ବୋଧେ ଏଠି ବି ସେ ଅସ୍ତ୍ରାଗାର, ଏଠି ବି ସେ ବାଉଣ୍ଡ୍ରି ସାଇଡ଼୍ରେ ସବୁ ଚାରିଆଡ଼େ ବାଉଣ୍ଡ୍ରି ସାଇଡ଼୍ରେ ଅସ୍ତ୍ରଶସ୍ତ୍ର ରଖାହେଇଛି। ଆମ ଫ୍ରେଣ୍ଡ ପୁରା ଗପିବାରେ ବ୍ୟସ୍ତ, ତେଣୁକରି ଏବେ ଆମେ ଲାଇଟ୍ ହାଉସ୍, ବଡ଼ ଲାଇଟ୍ ହାଉସ୍ ପାଖକୁ ଯିବା। ଲାଇଟ୍ ହାଉସ୍ରେ କିଛି ସମୟ ବୁଲାବୁଲି କରିବା। ଏଇଠି ଗୋଟେ କ'ଣ ଛୋଟ ଘରଟେ କାମ ଚାଲିଛି। ଏବେ ଯିବା ରାଜାଙ୍କର ସିକ୍ରେଟ୍ ଘରକୁ, ଯେଉଁଠି ରାଜା ସ୍ୱତନ୍ତ୍ର ମିଟିଂ କରିଥାନ୍ତି, ଯେଉଁଠି ଏବେ ଚାଲନ୍ତୁ ରାଜାଙ୍କର ସ୍ୱତନ୍ତ୍ର ଗୃହକୁ ପ୍ରବେଶ କରିବା। ଦେଖନ୍ତୁ ଲେଖା ହେଇଛି କେଉଁ ମସିହାର ତ ଜଣାପଡ଼ୁନି। ଏଇଟା ହେଉଛି ରାଜାଙ୍କର ମେନ୍ ଉଆସଟା। ଏଇଠି ସବୁ ରାଜା ବସୁଥିଲେ, ଏପଟେ ସବୁ ତାଙ୍କ ମେନ୍ ମନ୍ତ୍ରୀମାନେ ମିଟିଂରେ ବସୁଥିଲେ। ଏବେ ଯିବା ଏବେ ଲାଇଟ୍ ହାଉସ୍ ପାଖକୁ। ଉପରେ ଏଇଟା ସବୁଠୁ ଟପ୍ ପଏଣ୍ଟ ଲାଇଟ୍ ହାଉସ୍। ଇଏ ହେଉଛି ସବୁଠାରୁ ବଡ଼ ଲାଇଟ୍ ହାଉସ୍ ଏଇ ଡମନଡିଉର କେଲା, ଯେଉଁଟା ରାଜ ଉଆସ। ସବୁଠୁ ଟପ୍ ପଏଣ୍ଟରେ ଅଛି। ଆମେ ତ ଏଠି ଭିତରକୁ ଆଲାଉ ନାହିଁ। ଏବେ ଯିବା ଦୁସରା ସାଇଡ଼କୁ। रेडी कर तू। एना उपरू आमे टॉप उपरू पूरा व्यू पॉइंट नेबा। देखंतु पूरा उपरू केमिति देखा जाउछ केला नॉर्मल ऊपर बेसी ऊपर भी लाइट हाउस ऊपर जाइथिले पूरा व्यू पॉइंट टा मस्त हिया आस्थांता। देखि परथुबे केते खाल पाचुरी साइड रे केते बड़ बड़ खाल सब खोली थांती। ये सेफ्टी जे भी जदि बाहर माने पाचेरी डेइबा चाहिए ये हठात उठी पार ना तलू हल्ला भय लगे सब तले सब सुडंग सब अच्छी एपट सेपटे
जावाई भयंकर डेंजर सुडंग आपण ए देखिए केमती सब सुडंग सब करि थांती। देखते सुडंग केमती से सुडंग अच्छी ये बड़ सुडंग गातटे अच्छी सेपट सेपट मैंने माटी तले तले जीवाई हमें आसलु ड्यू पोर्ट लिखा हुआ है, वहाँ बोर्ड लगा हुआ है पहले देख लेना ड्यू पोर्ट। यहाँ पे पोर्ट आया तो राजा उन राजा समय का वो मुगल शासन के समय वो जो चीज़ है ना वो अच्छा लगा। देखिए वो दीवार इतना बड़ा बड़ा दीवार है, वो भी बहुत उनका सुरक्षा का जो ख्याल रखते थे। थ्री फेज का जो प्रोटेक्शन सिस्टम उन्होंने मेरे को लगता है पहले बनाया है। वो आज के ज़माने में वो थ्री फेज बनाते हैं, हम लोग प्रोटेक्शन सिस्टम बना रहे हैं, लेकिन वो पहले से ही 200 साल 300 साल पहले वो प्रोटेक्शन लेवल बना है। यहाँ पे देखा अच्छा लगा, बहुत अच्छा लगा। कोर्ट का उनका रहने का तरीका और सिस्टम वो कैसे बनाते हैं, कैसे सुरक्षा का ध्यान देते थे, वही बात हमको पता चला। यहाँ पे हम लोग सोचते थे हम बहुत सुरक्षित है, लेकिन वो हमसे ज़्यादा सुरक्षित, उसके बाद भी उसको तोड़ देते थे। फिर भी तोड़ता था क्या, फिर भी वो दीवार तोड़ के चले जाते थे। वो इतना कितना इंटेलिजेंस और कितना पावरफुल लोग हैं, वो पता चलता है इसी से। कोई दिक्कत नहीं, उनका जेल है वहाँ पे, एक जेल है काला पानी के जैसा समुद्र के बीच में, वो भी अच्छा लगा। देख वो तो वहाँ तक नहीं जा पाएंगे, दिक्कत नहीं, यही तो चल जाएगा। ठीक है, ये ब्लॉग टी को शेष करुचु। धन्यवाद, टाटा बाय बाय।